ପୁରୀ ଜଗନ୍ନାଥ ଧାମକୁ ସାରା ବିଶ୍ୱରେ ଏକ ନମ୍ବର କରିବାକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚେଷ୍ଟା କରିବା ସହିତ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ଏବଂ ମନ୍ଦିର ପରିକ୍ରମା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ମତ୍ସ୍ୟ ମନ୍ଦିର ଭାଙ୍ଗିବା ସହିତ ପୁରୀର ସମସ୍ତ ସାହି ଗଳିକନ୍ଦି ସଫା, ଶ୍ରୀମନ୍ଦିରଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱ ସଫା ପାଇଁ ନବୀନ ସରକାର ଛୋଟ ଛୋଟ ଉଠା ଦୋକାନୀ ଓ କ୍ୟାବିନ୍ଗୁଡ଼ିକୁ ସମ୍ପୂର୍ଣ୍ଣ ଉଠାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ବର୍ତ୍ତମାନ ବଦଳିବା ପରେ ପୁରୀ ଜଗନ୍ନାଥ ଧାମର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଯଥା ପୁରୀର ସମସ୍ତ ଗଳିକନ୍ଦି ଓ ସାହିମାନଙ୍କରେ କୁଢ଼ କୁଢ଼ ଅଳିଆ ଜମା ହୋଇ ବେଳେ ମ୍ୟୁନିସିପାଲିଟି ନଳାପାଣି ରାସ୍ତା ଉପରେ ଲହଡ଼ି ମାରିଛି। ଏହାଦ୍ୱାରା ମଶା, ମାଛି ଓ ଅନେକ କୀଟ ଜନ୍ମ ହେବା ଦ୍ୱାରା ପୁରୀ ସହରରେ ଝାଡ଼ା ବାନ୍ତି ଓ ଜ୍ୱରରେ ସହରବାସୀ ଆକ୍ରାନ୍ତରେ ପଡ଼ିଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ପୁରୀ ମ୍ୟୁନିସିପାଲିଟି ଅଫିସରମାନେ ଏସି ରୁମ୍ରେ ବସି କରୁଛନ୍ତି କ'ଣ। ଯଦି ମ୍ୟୁନିସିପାଲିଟି ଅଫିସରମାନେ ପୁରୀର ସବୁ ସାହି ବୁଲି ଦେଖନ୍ତେ ପୁରୀର ଅବସ୍ଥା କ'ଣ ଅଛି, ନା ପୁରୀ ମ୍ୟୁନିସିପାଲିଟି ଅଫିସର ବିଜେପି ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।